सभापति महोदय प्रत्येक कोण पैकी मी जाऊन चितायला बजेट सॉल्व ଆମେ ସ୍ୱଳ୍ପ ବଜେଟରେ ଆମେ କରିବାକୁ ଚେଷ୍ଟା କରୁ ପ୍ରଡ଼କ୍ଟଟା ବନଉଛନ୍ତି ଭଲ ଭାବରେ ଶେଷ କରନ୍ତୁ मुख्य वक्ता महोदय मुख्य वक्ता कोण କହିବେ ଆଇ ମେମ୍ବର ଚହଳ ପକେଇ ଖାଇ ଚାଲୁଛନ୍ତି ଯୋଉମାନେ ନା ଆଜି ହେଉଛୁ ଦର୍ଶକ ଇଚ୍ଛା ଥିଲେ ମଧ୍ୟ ଖାଇବାକୁ ଅପମାନ ପ୍ରକାଶ କରୁନାହାନ୍ତି ଆଉ ନୂଆ ଜଣେ ଆଇଲେ ଆଉ ଜଣେ ମେମ୍ବର ମୁଖ୍ୟ ଅତିଥି